ଗାଁରେ ଜିଲ୍ଲାପାଳ ବିଷ ପିଇ ଆତ୍ମହତ୍ୟା କରିଥିବା ଚାଷୀ ଖଇନୁ ଭଗର୍ତ୍ତି ଆତ୍ମହତ୍ୟା ଘଟଣାର ସରଜମିନ୍ ତଦନ୍ତ କରିବାକୁ ଏସ୍ପିଙ୍କ ସହିତ ପହଞ୍ଚିଛନ୍ତି ବରଗଡ଼ ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ। ଘଟଣାସ୍ଥଳକୁ ଯାଇ ଆଉଥରେ ତଦନ୍ତ କରି ତିନି ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଆଜି ଜିଲ୍ଲାପାଳ କୃଷିମନ୍ତ୍ରୀଙ୍କୁ ରିପୋର୍ଟ ଦେବାର ଥିଲା, ଗଲା ଦୁଇ ଦିନ ଧରି ନିଜେ ତଦନ୍ତ ନ କରି ଘଟଣାସ୍ଥଳକୁ କୃଷି ଅଧିକାରୀଙ୍କୁ ପଠାଇ ଚୁପ୍ ବସି ପଡ଼ିଥିଲେ ଜିଲ୍ଲାପାଳ। ଆଜି ସକାଳୁ ସକାଳୁ ଖଇନୁଙ୍କ ଘରେ ପହଞ୍ଚି ଜିଲ୍ଲାପାଳ ତଦନ୍ତ କରିବା ସହିତ ପରିବାର ସଦସ୍ୟ ଏବଂ ଗାଁ ଲୋକଙ୍କୁ ପଚାରି ବୁଝିଛନ୍ତି। ଅଧିକ ସୂଚନା ପାଇଁ ବରଗଡ଼ରୁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୀରେନ୍ଦ୍ର ପ୍ରଧାନ। ବୀରେନ୍ଦ୍ର, ବର୍ତ୍ତମାନ ଜିଲ୍ଲାପାଳଙ୍କ ସ୍ଥିତି କ'ଣ ଏବଂ କେଉଁ ସବୁ ବିଷୟ ଉପରେ ସେ ତଦନ୍ତ କରିସାରିଲେଣି, ଆଉ କୋଉ ଜିନିଷ ବାକି ଅଛି ବର୍ତ୍ତମାନ? ବର୍ତ୍ତମାନ ଜିଲ୍ଲାପାଳ ଗାଁ ଛାଡି ସାରିଲେଣି। ତାଙ୍କର ଯୋଉ ଚାଷ ଜମି କରାଯାଇଥିଲା ଖଇନ ଭଗର୍ତ୍ତି, ଯୋଉ 3 ଏକର ଜମିରେ ଧାନ ଚାଷ କରିଥିଲେ, 20 ରୁ 25 ଡିସିମିଲରେ କୋବି ଚାଷ କରିଥିଲେ ଏବଂ 10 ଡିସିମିଲରେ ଲଙ୍କା ଚାଷ କରିଥିଲେ, ସେ ସବୁ ପରିଦର୍ଶନ କରିଛନ୍ତି, ଅନୁଧ୍ୟାନ କରିଛନ୍ତି। ଯୋଉ ବିଦ୍ୟୁତ ସମସ୍ୟା ଲାଗି ଯାଇଥିଲା ସେ ଗ୍ରିଡ କୁ ମଧ୍ୟ ଅନୁଧ୍ୟାନ କରିଛନ୍ତି, କଣ ସବୁ ସମସ୍ୟା ରହିଛି ନେଇକି, ତାପରେ ତା ପରିବାର ଲୋକଙ୍କ ସହିତ ଆଲୋଚନା କଲାପରେ, ଗାଁ ଲୋକଙ୍କ ସହିତ ଆଲୋଚନା କଲାପରେ ଗାଁ ଛାଡିକି ବର୍ତ୍ତମାନ ଜିଲ୍ଲାପାଳ ପ୍ରତ୍ୟାବର୍ତ୍ତନ କରିଛନ୍ତି ବରଗଡ଼କୁ। ତାଙ୍କ ସହିତ ଯୋଉମାନେ ତାଙ୍କ ସହଯୋଗୀ ଥିଲେ, ଉପଜିଲ୍ଲାପାଳ ଧେରେନ ବିଡିଓ, ବରଗଡ଼ ତହସିଲଦାର, ଜିଲ୍ଲା ଏସପି, ସମସ୍ତେ ବର୍ତ୍ତମାନ ଗାଁ ଛାଡି ସାରିଲେଣି ଏବଂ ସମସ୍ତେ ବରଗଡ଼ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗାଁ ଲୋକମାନଙ୍କ ଯୋଉ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଯେହେତୁ ଘଟଣାସ୍ଥଳକୁ ଗାଁକୁ ଆସି ପରିବାର ସହିତ ଆଲୋଚନା କରିଛନ୍ତି ନିଜେ ଜିଲ୍ଲାପାଳ ଏବଂ ରିପୋର୍ଟ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲାପାଳ ଯୋଉ ସରକାରଙ୍କୁ ରିପୋର୍ଟ ଦେବେ, କୃଷିମନ୍ତ୍ରୀ ଯୋଉ ରିପୋର୍ଟ ଦେବେ ସେଥିରେ ନିଶ୍ଚୟ ସତ ରହିବ। ଗାଁର ଯୋଉ ସମସ୍ୟା ରହିଛି, ଖଇନୁ ଭଗର୍ତ୍ତିଙ୍କର ଯୋଉଥିପାଇଁ ଆତ୍ମହତ୍ୟା କଲେ, ଯୋଉ କାରଣ ପାଇଁ ଯୋଉ ଫସଲ ହାନି ଏବଂ ଋଣ ଯୋଗ ନେଇ ଆତ୍ମହତ୍ୟା କଲେ, ରିପୋର୍ଟରେ ସବୁ ଜିନିଷ ରହିବ ଏବଂ ଟିକିନିକି ରହିବ, ଇଏ ବିଶ୍ୱାସ ରଖିଛନ୍ତି। ଗାଁ ଲୋକମାନେ ଅଡି ବସିଥିଲେ କି ଯେ ପୂର୍ବରୁ ଯୋଉଭଳି ଭାବରେ ରିପୋର୍ଟ ତାଙ୍କ ଆଗରେ ଲେଖିବାକୁ କହିଥିଲେ କୃଷି ଅଧିକାରୀଙ୍କୁ, ସେଭଳି କୌଣସି ଜିଲ୍ଲାପାଳଙ୍କୁ କହିଥିଲେ କି? ନା, ସେମିତି କୌଣସି ଅପ୍ରୀତିକର ଘଟଣା ଘଟିନଥିଲା, କୌଣସି ବାଧ୍ୟ କରିନଥିଲେ ଗାଁ ଲୋକମାନେ, କେବଳ ଯୁକ୍ତି ବାଢ଼ିଥିଲେ ଯୋଉ ରିପୋର୍ଟ ଦିଆଯିବ ରାଜ୍ୟ ସରକାରଙ୍କୁ ସେଥିରେ ଗାଁର ଖଇନୁ ଭଗର୍ତ୍ତିର ପରିବାରର ଯାହା ସତ ଘଟଣା ରହିଛି ତାକୁ ଉଲ୍ଲେଖ କରିବା ପାଇଁ ସେମାନେ ଜିଦ୍ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ଏଥିରେ କୌଣସି ମିଥ୍ୟାର ଯେମିତି ପଦକ୍ଷେପ ମଧ୍ୟ ରହିବନି। ତେବେ ବୀରେନ୍ଦ୍ର, ଆପଣ ଗ୍ରାଉଣ୍ଡ ଜିରୋରେ କଣ ଅନୁଭବ କରୁଛନ୍ତି, ଜିଲ୍ଲାପାଳ କଣ ରିପୋର୍ଟ ଦେବେ? ଗୋଟିଏ କଥା ହଉଛି ଗୋଟେ ପ୍ରଶାସନିକ ଦାୟିତ୍ୱ ନିଭେବା ଗୋଟିଏ ପଟ ରହୁଛି ଯେ ସତ ରିପୋର୍ଟ ଆସିବ, ଆଉ ଗୋଟେ ପଟେ ନିଜ ଚୌକିକୁ ବଞ୍ଚେଇବାର କଥା ରହୁଛି, ତ କଣ ଦେଖୁଛନ୍ତି ରିପୋର୍ଟ କଣ ଆସିବ ଏଠି? ନିଶ୍ଚିତ ଭାବରେ ଜିଲ୍ଲାପାଳ ଯେହେତୁ ବର୍ତ୍ତମାନ କୃଷି ମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଥିଲେ, ନିର୍ଦ୍ଦେଶ ମୁତାବକ ଜିଲ୍ଲାପାଳ ଗାଁକୁ ପହଞ୍ଚିଛନ୍ତି। ଘଟଣା ଘଟିବାର ଆଜି 9 ଦିନ ହେଲାଣି, ଥରଟି ମଧ୍ୟ ଜିଲ୍ଲାପାଳ ଗାଁକୁ ଆସିନଥିଲେ, ତାଙ୍କର ଯୋଉ ଆସିଷ୍ଟାଣ୍ଟ ରହିଛନ୍ତି, ସହଯୋଗୀ ରହିଛନ୍ତି, ସେମାନଙ୍କୁ ପଠେଇଦେଲେ ପ୍ରାଥମିକ ସ୍ତରରେ, ତାଙ୍କଠୁ ରିପୋର୍ଟ ନେଇକି ରାଜ୍ୟ ସରକାରଙ୍କୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ଯୋଉ ଡେଭଲପମେଣ୍ଟ ଘଟିଲା, ଯାହା ଘଟଣା ଘଟିଲା, ଆଜି ଗାଁକୁ ଯିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଗାଁକୁ ଯାଇକି ପରିବାର ସହିତ ଭେଟିଥିଲେ, ତାଙ୍କ ଘରେ ଯୋଉ କଳହ ଲାଗିଥିଲା, ଏମିତି ଯୋଉ ରିପୋର୍ଟ ଥିଲା ତାକୁ ନିଶ୍ଚିତ ଭାବରେ ବୀରେନ୍ଦ୍ର, ଜିଲ୍ଲାପାଳ ସବୁ ବିଷୟ ଉପରେ ଧ୍ୟାନ ଦେଇଛନ୍ତି ଏବଂ ସବୁ ଜିନିଷର ସରଜମିନ୍ ତଦନ୍ତ କରିଛନ୍ତି ଏବଂ ରିପୋର୍ଟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ, ବୀରେନ୍ଦ୍ର ପ୍ରଧାନ ଥିଲେ ବରଗଡ଼ରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଜିଲ୍ଲାପାଳ ସରଜମିନ୍ ତଦନ୍ତ ସାରି ଫେରିଛନ୍ତି, କିନ୍ତୁ ବର୍ତ୍ତମାନ ରିପୋର୍ଟ ଉପରେ ନଜର ରହିବ ଏବଂ ରିପୋର୍ଟର 2ଟି ଦିଗ ରହୁଛି, ଗୋଟେ ନିଜର ପ୍ରଶାସନିକ ଦକ୍ଷତାର ପ୍ରମାଣ ଦେବେ, ଘଟଣାସ୍ଥଳକୁ ଯାଇ ସରଜମିନ୍ ଅନୁଧ୍ୟାନ କରିଛନ୍ତି, ଏବଂ ଆଉ ଗୋଟେ ପଟେ ଯଦି ସେ ରିପୋର୍ଟ ପୁଣି ଥରେ ପରିବର୍ତ୍ତନ କରୁଛନ୍ତି, ତାଙ୍କ ଚୌକି ଉପରେ ଚାପ ରହୁଛି କିମ୍ବା ତାଙ୍କ ଚୌକିକୁ ବଞ୍ଚେଇବାର କଥା ଏଠି ରହୁଛି।